ଆଜିକାଲି ଟୋଟାଲ ପ୍ରେମ କରୁଛନ୍ତି ନକୁରା ଠାରୁରେ ହୀନ କାହିଁକିନା ଦ୍ୱାପର ଯୁଗ ରାଧାକୃଷ୍ଣଙ୍କୁ ପ୍ରେମ କରୁଥିଲେ ଭାଇ କଦମ୍ବ ଭଳେ ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କୁ ପ୍ରେମ କରୁଥିଲେ କଦମ୍ବ ଭଳେ ଆଜିକାଲି ଛୁଆ ପ୍ରେମ କରୁଛନ୍ତି ବାରିପଛ କଦଳୀ ଭଳେ ତ मदन खाओ की चिकन खाओ मछली खाओ की बिरयानी खाओ मदन खाओ की चिकन खाओ मछली खाओ की बिरयानी खाओ मसला थोड़ा कम करो मैनेज करो कि लव मैनेज करो बेचा पे थोड़ा कम करो क्यों कथा रे अछि आजिकली छियो को पेट बहुत दिया काहे ना जेतबे किछि बोले किस करथो रविन्द्र उठा फुटे हो काहे ना छोटिया कथा कहछि हाय तो भज हाय तो उंकुरी पोकातो पेटे रेतानी हाय तो झियको नाकोरो सिंगारी भाई कम ऑन गर्लफ्रेंड रा तो रेतानी सुनेली खारा झियको भूत सारा केबे से उकुलिता केबे निखतारा दर्शक आज समय हो गया आपण मन में 24 मिनट आ ये सुपर रेफरेंस हिंदी सुपर रेफरेंस के से अनुष्ठान रो सोलर डांसर ये होची फेस्टा सुभाना ताकि आपण मन देखो वो अलाउंसर अभिनय नाट्य का विदाय रुचि नमस्कार गुड नाइट शुभरात्रि
बुलाए कभी मुझे क्यों करे बुलाए नशा सा धड़कन पे छाए कोई नशा सा धड़कन पे छाए आशिक तेरा पिया गोरिया है आशिक तेरा पिया चुराना मेरा जिया गोरिया चुराना मेरा जिया गोरिया चुराना मेरा जिया गोरिया चुराना मेरा जिया ସେ ପିଲାଟା ବଡ ହେଇ ମତେ ଯେତେବେଳେ ତା ବାପର ପରିଚୟ ମାଗିବ ତାହେଲେ ମୁଁ ତାକୁ କି ଉତ୍ତର ଦେବି?
ଘଟଣା ଘଟିବା ଅପେକ୍ଷା ତମେ ସେ ପିଲାଟାକୁ ମାରିଦିଅ ମଉସା, ତମେ ସେ ପିଲାଟାକୁ ମାରିଦିଅ। ମୋ ପାପ ଗର୍ଭରୁ ସେ ପାପ ପିଣ୍ଡୁଳାଟାକୁ ଫୋପାଡ଼ି ଦେଇ ତମେ ମତେ ପାପ ମୁକ୍ତ କର ମଉସା, ତମେ ମତେ ପାପ
କାହିଁକି ମୋ ପାଇଁ ତମେ ଏତେ ନିଷ୍ଠୁର ହେଇଯାଉଛ? କୋଉ ଅପରାଧ ପାଇଁ ତମେ ମତେ ଏତେ ଶାସ୍ତି ଦଉଛ? ଏପଟେ ପୁଅଟା ମୋର ତା ବାପାଙ୍କୁ ଦେଖିବା ପାଇଁ କେତେ ବିକଳ ହଉଛି, ହେଲେ ତା ବାପା ଆଜିକୁ 10 ବର୍ଷ ହେଇଗଲା ଛାଡ଼ି ଦେଇ କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ? ମମତା ହେଲେ କୁଆଡେ ଆସିଛ? ସେ କହିବ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ତମେ କୁହ କେମିତି ଅଛ ତମେ? ତମେ ଯାଇଥିବା ମିଛ ସିନ୍ଦୁରକୁ ସାଇଡ୍ ରଖି ଆଜି ପର୍ଯ୍ୟନ୍ତ ଜୀବନରେ କେତେ ଦିନ ଅପମାନ ସହି ସହି ମୁଁ ବଞ୍ଚିଛି। ତମ ଧିକ୍କାର ମନେ ରଖିବାର ସୂତ୍ର ଭୁଲି ଯାଇଥିଲେ ମୁଁ ବଞ୍ଚିଛି। ହେଲେ ଭୁଲ ହେଇଗଲା, ଜୀବନରେ ବହୁତ ବଡ଼ ଭୁଲ ହେଇଗଲା ମୋର। ଆମକୁ ଭଲ ପାଇ ମୁଁ ଏତେ ବଡ଼ ଭୁଲଟେ କରିଦେଇଛି ଯେ ନା ମୁଁ ମନ ଖୋଲି ଟିକେ ହସି ପାରୁଛି ନା
ଛାତି ଫଟାଇ ମୁଁ ଟିକେ କାନ୍ଦି ପାରୁଛି। ଆମ ଫେରିବାକୁ ମୋ ପୁଅକୁ ମୁଁ କହିପାରୁଛି ନା ତା ଅବୁଝ ପ୍ରଶ୍ନର ଉତ୍ତର ମୁଁ ତାକୁ ଦେଇପାରୁଛି। କାହିଁକି ଡାକୁଛ ମୋ ନାଁ ଧରି? ମୋ ଜୀବନ ତାକୁ ଗୋଟେ ବଢିଲା ରହସ୍ୟରେ ଭସେଇ ଦେଇ ସାରିଲା ପରେ ଆଉ କାହିଁକି ଡାକୁଛ ମୋ ନାଁ ଧରି? ତମେ କାହିଁକି ଡାକୁଛ? ଏ ମମତା ଆଜି କାହା ନୟନର ଲୋତକ ନା କାହା ଛାତି ତଳର ସନ୍ତୋଷ, କୋଉ ମନ୍ଦିରର ଦୀପରେ ନା କାହା ବଗିଚାର ସେଫାଳି। ଏ ମମତା ଆଜି କେବଳ ମା, ମୋ ଜଗତର ମା। ଅଭିମାନକୁ ତମେ ମତେ ଟିକେ ବିଶ୍ୱାସ କର। ଏଇ 10 ବର୍ଷ ଭିତରେ 10 ଚାକିରି ଆଗରୁ ତମେ ମୋର ଥିଲ, ଏବେ ବି ତମେ ମୋର ହିଁ ଅଛ। ଯେତିକି କହୁଥିଲି ଏବେ ବି ଠିକ ସେତିକି ଭଲ। ମିଛ କହୁଛ? କାହା ମିଛ ଗୁଡା କହୁଛ? ଏ ମହେନ୍ଦ୍ର ଚୌଧୁରୀ କେବେ ମିଛ କହିନି। ଏ କଥା କେହି ନ ଜାଣିଲେ ବି ତମେ ବି ସୁପ୍ରଭାବ ଜାଣିଛ। ଯଦି ମୁଁ ତମକୁ ଠକି ଦବା ଥାନ୍ତା ତାହେଲେ 10 ବର୍ଷ ପରେ ମୁଁ ତମକୁ ଆସିଥାନ୍ତି କାହିଁକି? ଏଇ 10 ବର୍ଷ ହେଲା କୋଉଠି ଥିଲ ତମେ? ଏଇ 10 ବର୍ଷ ଭିତରେ 10 ଗୁଣ ଦୁଃଖ ତମେ କାହିଁକି ଦେଲ ମତେ? କୁହ ମହେନ୍ଦ୍ର, କୁହ। ତମର ଉନ୍ନତି ମମତା ମନ୍ଦିର ଆମ ବାହାଘର ଠିକ 6 ମାସ ପରେ ହଠାତ୍ ମୋ ବାପାଙ୍କର ଖରାପ ଖବର ପାଇ ମୁଁ ଭୁବନେଶ୍ୱର ଯାଇଗଲି। ସେଠି ବାପାଙ୍କ ମେଡିକାଲ ଅବହେଳା କରିବା, ବିଶେଷ କରି ବାପାଙ୍କ ବିଜନେସ କ୍ଷେତ୍ରରେ ଏତେ ଛନ୍ଦି ହେଇଗଲି ଯେ ୟା ଭିତରେ ଯେ କେତେବେଳେ 10 ବର୍ଷ ବିତିଗଲା ସେ କଥା ମୁଁ ଜାଣିପାରିଲିନି। ଏବେ ମୋ ବାପାଙ୍କ ଦେହ ବହୁତ ଖରାପ। ଆଉ ସେଇ ଛାତି ମୁଁ ବାହା ହେଇ ଘର ସଂସାର କଲି। ବାହେ ଘର ସଂସାର କଲନି? କିଏ ତମକୁ ମନା କରୁଥିଲା? ତମ ବ୍ୟତୀତ ଅନ୍ୟ କାହାକୁ ବାହା ହେବିନି। ବାପା କହିଲା ପରେ ବାପା ମୋ କଥାରେ ରାଜି ହେଇଗଲେ। ଏ ମହେନ୍ଦ୍ର, ଆରେ ଛିଡା ହେଇଗଲୁ କାହିଁକି? ଶୀଘ୍ର ଯାଇ ମୋ ବୋହୂକୁ ଘରକୁ ନେଇ ଆ। ମମତା, ବାପାଙ୍କର ଏ ଗୋଟିଏ କଥା ମୋ ମନ ଭିତରେ ଏତେ ଶାନ୍ତି ସଞ୍ଚାର କଲା ଯେ ମୁଁ ଏକା ଠିଆ କରି ଆସି ତମ ପାଖରେ ପହଞ୍ଚିଗଲି। ତମେ ସତ କହୁଛ? ତମେ ମତେ ସାଥି ଘରକୁ ନେଇ ଆସିଛ? ହଁ, ମୁଁ ସତ କହୁଛି, ତମକୁ ନବା ପାଇଁ ଆସିଛି। ବିଶ୍ୱାସ କରିପାରୁନି। ସତ କହୁଛ ମାନେ? ମୁଁ ସ୍ୱପ୍ନ ଦେଖିଲି ତ? ନାଇଁ ବାବା, ସ୍ୱପ୍ନ ନୁହେଁ, ସତ। ଏ ଜଗନ, ଜଗନ। ହେଲେ ଜଗନ କାହିଁ ଡାକୁଛ? ଜଗନ କାହିଁକି ଡାକୁଛି? ଛୋଟ ପିଲାଟା ଏତେ ବାଟ ଆମ ସାଥିରେ ଯିବ, ବନ୍ଦିଟା ଖାଇକି ନ ଗଲେ ବାଟରେ ତାକୁ ଭୋକ ଲାଗିବନି? ଜଗନ ଆମ ସାଙ୍ଗରେ ଯାଇପାରିବନି। ମାନେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆମ ଭଲ ପାଇବା କଥା ମୋ ବାପାଙ୍କୁ କହିଛି, ହେଲେ ଆମର ଯେ ଗୋଟେ ପିଲା ଅଛି ଏ କଥା ମୁଁ ବାପାଙ୍କୁ କହିନି। କେମିତି କହିଥାନ୍ତି କୁହନ୍ତୁ? ତମେ କହିଲେ ତମେ 6 ମାସ ପରେ ଯାଇଛି ଯେ ଯାଇଛି, ମୁଁ ଆଜି ଫେରୁଛି 10 ବର୍ଷ ପରେ। ଆ ଭିତରେ ଆମ ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା ସେ କଥା ମୁଁ ଜାଣିନଥିଲି। ଆଜି ଯେତେବେଳେ ତମକୁ ନେଇ ମୋ ଗାଁକୁ ଯିବି, ମୋ ବାପା, ମୋ ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ ଏମାନେ କଣ କରିବେ? ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ। ଆଉ ଆମ ଜଗନ୍ନାଥ ପରିଚୟ କେମିତିକା ବାପ ତମେ? ମୁଁ ପଚାରୁଛି କେମିତିକା ବାପ ତମେ? ଏମିତି କଥା କହିବା ଆଗରୁ ତମେ ଟିକେ ମୁକ ପାଲଟି ଗଲ। ନିଜ ବନ୍ଧୁବାନ୍ଧବ, ସାହି ପଡ଼ିଶା ଆଉ ବାପାଙ୍କ ପାଖରେ ଯଦି ପୁଅର ପରିଚୟ ଦେବା ପାଇଁ ତମକୁ ଡର ଲାଗୁଛି, ଜାଣିଯାଅ ମୁଁ କିନ୍ତୁ ମୋ ପୁଅକୁ ଜାଣି କୁଆଡେ ଯାଇପାରିବିନି। କୁଆଡେ ଯାଇପାରିବିନି ମୁଁ। ଦରକାର ନାହିଁ ତମ ଘର କିଣି ପଳଉ, ଦରକାର ନାହିଁ ତମ ବଡ ଲୋକି ଘର ବୋହୂ କରିବା, ଦରକାର ନାହିଁ ତମ ଘର ପାଠ ପଢା, କିଛି ଦରକାର ନାହିଁ। ମୋ ପୁଅ ଜଗତ ପାଖରେ ମୋ ପାଇଁ ସେସବୁ ମୂଲ୍ୟହୀନ। ଆଜିଠୁ ଭାବି ନେବ ଏ ମମତା ତମ ପାଇଁ ସବୁଦିନ ଲାଗି ମରିଯାଏ। ମମତା ତମକୁ ତମେ ଯଦି ମୋ ସହିତ ଯିବ, ମୁଁ ଏଠି ଆତ୍ମହତ୍ୟା କରିବି।
ମୁଁ ତମ ସାଥିରେ ଯିବାକୁ ରାଜି ହେଲେ ହେଲେ ମାଲିକ କଣ ମମତା ତମେ ମୋ ପୁଅର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ ତ ମାନେ ଭବିଷ୍ୟତକୁ କିଏ ବା ଦେଖିଛି ଏମିତି ବି ହେଇପାରେ ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ସାଥିରେ ନେବା ପାଇଁ ମନା କରୁଛ କାଲି ସେମିତି ଆଉ କିଛି ଅନେକ କାରଣ ପାଇଁ ତମେ ଜଗନକୁ ପୁଅ ବୋଲି ସ୍ୱୀକାର କରିବା ପାଇଁ କୁଣ୍ଠାବୋଧ କରିବ କିନ୍ତୁ ମୋ କହିବା କଥା ହେଉଛି ମୋ ପୁଅ ଜଗନ ନାଁରେ ତମେ କିଛି ସମ୍ପତ୍ତି ଲେଖିଦିଅ ଏଇ ଗୋଟେ କଥା ଜଗନ ଖାଲି ତମ ପୁଅ ଆଉ ମୋ ପୁଅ ନୁହଁ ଠିକ ଅଛି ମମତା ଜଗନ 5 ଏକର ଜମି ମୋ ପୁଅ ଜଗନ ନାଁରେ ମୁଁ 1 ଏକର ଦେବି